ଧନୁରାଶି ଧନୁ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟାପାର ଯଦି ଆପଣ କରୁଛନ୍ତି ବିଦେଶରେ ବ୍ୟାପାର କେତେ ସଫଳତା ଆପଣଙ୍କୁ ମିଳିବ ଏବଂ ବ୍ୟାପାରରେ କେତେ ଉନ୍ନତି ଆପଣ ପାଇପାରିବେ ଏବଂ କେତେ ଆପଣଙ୍କୁ ସଫଳତା ମିଳିବ କେତେ ସକ୍ସେସଫୁଲ୍ ବିଜନେସ୍ମ୍ୟାନ୍ ଆପଣ ହୋଇପାରିବେ ମନ ଭିତରେ ପ୍ରଶ୍ନ ଆସୁଛି ଆପଣଙ୍କର ଧନୁ ଲଗ୍ନ ରହୁଛି ଧନୁରାଶି ରହୁଛି ଲଗ୍ନ ଆପଣଙ୍କର ଏଥିକା ଲଗ୍ନ ଲଗ୍ନ ଆପଣଙ୍କର ନ୍ୟାୟନୀତି ଆଦର୍ଶ ଲଗ୍ନ ଅଗ୍ନିତତ୍ଵ ଲଗ୍ନ ଯାହା ବି ଡିସିସନ୍ ନେବେ ଆପଣଙ୍କ ପାଇଁ ସମାଜ ପାଇଁ ଆପଣଙ୍କୁ ପଜିଟିଭ୍ ଡିସିସନ୍ ରହିବ ପ୍ରତ୍ୟେକ ସମୟରେ ସମାଜ ପାଇଁ ପରିବାର ପାଇଁ ଆପଣ ଚିନ୍ତା କରନ୍ତି ନିଜ ପାଇଁ ମଧ୍ୟ ଆପଣ ଚିନ୍ତା କରନ୍ତି ଏବଂ ଯାହା ବି ଡିସିସନ୍ ନିଅନ୍ତି ପଜିଟିଭ୍ ଡିସିସନ୍ ଆପଣ ନେଇଥାନ୍ତି ଧନୁ ଲଗ୍ନର ବ୍ୟକ୍ତିବିଶେଷ ଧନୁରାଶିର ବ୍ୟକ୍ତିବିଶେଷ ଆପଣ ରହୁଛନ୍ତି ଲଗ୍ନାଧିପତି ରାଶିଆଧିପତି ବୃହସ୍ପତିର କଣ୍ଡିସନ୍କୁ ଦେଖନ୍ତୁ କାହିଁକିନା ବୃହସ୍ପତି ଯାହା ବି ଆପଣ କିଛି କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ବିଶେଷ କରି ଦେଖାଯାଏ ଆଶୀର୍ବାଦ ବୃହସ୍ପତିର ଯଦି ରହୁଛି ଆପଣଙ୍କ ଉପରେ ଯଦି ବୃହସ୍ପତି ଲଗ୍ନରେ ପ୍ରଶ୍ନ ରହୁଛି ଆପଣଙ୍କର ଆଶୀର୍ବାଦ ରହୁଛି ଅଦୃଶ୍ୟ ଶକ୍ତିର ଆପଣଙ୍କ ଉପରେ ଯାହା ବି କିଛି ପଜିଟିଭ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି ଏବଂ ସେଥିରେ କିଛି ଆପଣଙ୍କର ଉନ୍ନତି ହୋଇପାରିବ ଏବଂ କିଛି ଲୋକଙ୍କର ମଧ୍ୟ ଉନ୍ନତି ହୋଇପାରିବ ଏବଂ କିଛି ପଜିଟିଭ୍ ଚିନ୍ତା ଆପଣଙ୍କର ରହୁଛି ବ୍ୟାପାର କରିବା ପାଇଁ କିଛି ଇନୋଭେଟିଭ୍ ପ୍ଲାନ୍ ଆପଣ କରିଛନ୍ତି ସେଥିପାଇଁ ଧନୁଲଗ୍ନ ଧନୁରାଶି ଆପଣଙ୍କର ରହୁଛି ମନ ଭିତରେ କିଛି ଶଙ୍କା ଯଦି ରହୁଛି ତାହେଲେ ଆପଣ ଜାଣିବାକୁ ଚାହୁଁଛନ୍ତି ଲଗ୍ନ ଆପଣଙ୍କର ଧନୁଲଗ୍ନ ରାଶି ଆପଣଙ୍କର ଧନୁରାଶି ଲଗ୍ନାଧିପତି ରାଶିଆଧିପତି ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣ ବିଜନେସ୍ କଲେ ସଫଳତା ଆପଣଙ୍କୁ ମିଳିବ ଚାକିରିଠୁ ବିଜନେସ୍ରେ ଆପଣଙ୍କୁ ଅଧିକା ସଫଳତା ରହୁଛି କାହିଁକିନା ଆପଣଙ୍କ ଜାତକରେ ବୃହସ୍ପତି ଯଦି ଲଗ୍ନାଧିପତି ରହୁଛି ଆପଣ ଦିନେ ସଫଳ ହେବେ କାହିଁକିନା ଆପଣଙ୍କ ଭିତରେ ଅଧିକା ପଜିଟିଭନେସ୍ ରହିବ ଅଧିକା ୱିଲ୍ ପାୱାର୍ ରହିବ ବହୁତ ଭଲ ଡିସିସନ୍ ନେଇପାରିବେ ଆପଣ କିଛି ପରିସ୍ଥିତି ଆସୁଛି ଲାଇଫ୍ରେ ଯାହା ବି ପରିସ୍ଥିତି ଆସୁ ପ୍ରତ୍ୟେକ ପରିସ୍ଥିତିର ସମାଧାନ ମଧ୍ୟ ଆପଣଙ୍କ ପାଖରେ ରହୁଛି ସେଥିପାଇଁ ଦ୍ୱିତୀୟ ସ୍ଥାନକୁ ଦେଖନ୍ତୁ ଦ୍ୱିତୀୟ ସ୍ଥାନ ଦ୍ୱିତୀୟାଧିପତି ସେଭିଂସ କ୍ୱାଲିଟି ଆପଣଙ୍କ ଭିତରେ କେତେ ଅଛି ସେଭିଂସ କେତେ ଅଛି କେତେ ଇନଭେଷ୍ଟମେଣ୍ଟ ଅଛି ଆପଣଙ୍କ ଭିତରେ କେତେ ପୁଞ୍ଜି ଅଛି କେତେ ନିବେଶ କରିବେ ଆପଣ କେତେ ସଫଳତା ଆପଣ ପାଇବେ ସେଥିପାଇଁ ସମୟକୁ ଦେଖନ୍ତୁ ସମୟରେ କ'ଣ ପ୍ରଭାବ ରହୁଛି ବର୍ତ୍ତମାନ ସମୟରେ ଆପଣଙ୍କ ଜାତକରେ କ'ଣ ଦଶା ଅନ୍ତର୍ଦଶା ଚାଲିଛି ଯଦି ପଜିଟିଭ୍ ଗ୍ରହର ଦଶା ଚାଲିଛି ଲଗ୍ନାଧିପତିର ଦଶା ବୃହସ୍ପତିର ଦଶା ଚାଲିଛି କିମ୍ବା ଆପଣଙ୍କ ଜାତକରେ ଚତୁର୍ଥ ଅଧିପତିର ଦଶା ଅନ୍ତର୍ଦଶା ଚାଲିଛି ଆପଣଙ୍କର କେତେ ଯାହା ବି ଆଶା ରଖିଛନ୍ତି କେତେ ସ୍ୱପ୍ନ ଆପଣଙ୍କର ପୂରଣ ହୋଇପାରିବ ବ୍ୟାପାର ବିଦେଶରେ ଆପଣ କରିବାକୁ ଚାହୁଁଛନ୍ତି କାହିଁକିନା ଧନୁ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଆପଣଙ୍କର ଫରେନ୍ ବ୍ୟାପାର ଆପଣ କରିବାକୁ ଚାହୁଁଛନ୍ତି ସପ୍ତମ ସ୍ଥାନ ସପ୍ତମାଧିପତି ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ କାହିଁକିନା ସପ୍ତମାଧିପତି ବୁଧ ବିଜନେସ୍ର କାରାଗ୍ରହ ବୁଧ ଯଦି ଆପଣଙ୍କ ଜାତକରେ ଟୁଏଲ୍ଥ ହାଉସ୍ରେ ପରିସର ରଖୁଛି ତାହେଲେ ଆପଣ ସ୍ଥିର ବିଜନେସ୍ କରିପାରିବେ ବହୁତ ବଡ଼ ଧରଣର ବିଜନେସ୍ ଆପଣଙ୍କ ଦ୍ୱାରା ହୋଇପାରିବ ଟିଚିଂ ଇନଷ୍ଟିଚ୍ୟୁଟ୍ ଆପଣ କରିପାରିବେ ଏବଂ ଖାଦ୍ୟ ସମ୍ବନ୍ଧ କିଛି ବିଜନେସ୍ ଆପଣ କରିପାରିବେ ଏବଂ ବହୁତ ବଡ଼ ଆକାରରେ ବିଜନେସ୍ ଆପଣ କଲେ ଆପଣଙ୍କୁ ସଫଳତା ମିଳିଥାଏ ବିଶେଷ କରି ଶନିର ପ୍ରଭାବ ଯଦି ଆପଣଙ୍କ ଜାତକରେ ରହୁଛି ଟୁଏଲ୍ଥ ହାଉସ୍ ଉପରେ ଲଗ୍ନ ଉପରେ ତାହେଲେ ବଡ଼ ବିଜନେସ୍ ଆପଣଙ୍କ ଦ୍ୱାରା ହୋଇପାରିବ କିନ୍ତୁ କିଛି ସଂଘର୍ଷ ମଧ୍ୟ ଲାଇଫ୍ରେ ଆପଣ କରିବେ ପ୍ରତ୍ୟେକ ସମୟରେ କିଛି ଉତାର ଚଢ଼ା ରହିବ କିନ୍ତୁ କିଛି ଡିସିସନ୍ ଆପଣ ପଜିଟିଭ୍ ନେବେ ମଧ୍ୟ ଲାଇଫ୍ରେ ଏବଂ ଯେଉଁଥିରେ କି ଆପଣଙ୍କୁ ସଫଳତା ମିଳିବ ଆପଣଙ୍କୁ କିନ୍ତୁ ବର୍ତ୍ତମାନ ସମୟରେ ଦଶା କ'ଣ ଦେଖନ୍ତୁ ଦଶା ହିସାବରେ ଆପଣ ଇନଭେଷ୍ଟମେଣ୍ଟ ପାର୍ଟଲି କରନ୍ତୁ କାହିଁକିନା ବର୍ତ୍ତମାନ ସମୟରେ ଯାହା ବି ଦଶା ଚାଲିଛି ପଜିଟିଭ୍ ଗ୍ରହର ଦଶା ଥିଲେ ଆପଣଙ୍କୁ ଦ୍ୱାରା କିଛି ପଜିଟିଭ୍ ଡିସିସନ୍ ହୋଇଥାଏ ବିଶେଷ କରି ଇନଭେଷ୍ଟମେଣ୍ଟ ବ୍ୟାପାର ଇନଭେଷ୍ଟମେଣ୍ଟ ଗୋଟେ ବଡ଼ ଧରଣର କିଛି ଆପଣଙ୍କର ପ୍ଲାନ୍ ଯଦି ଆପଣ କରୁଛନ୍ତି ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଚାହୁଁଛନ୍ତି ମନ ଭିତରେ କିଛି ଡର ମଧ୍ୟ ରହୁଛି ଇନଭେଷ୍ଟମେଣ୍ଟ ଫସିଯିବ କି କିନ୍ତୁ ସେଥିପାଇଁ ଯଦି ଆପଣଙ୍କର କନଫର୍ମେସନ୍ ଆପଣ ଚାହୁଁଛନ୍ତି ପଜିଟିଭ୍ ଗ୍ରହର ଦଶା ଅନ୍ତର୍ଦଶା ଯଦି ଚାଲୁଛି ବର୍ତ୍ତମାନ ସମୟରେ ଆପଣ ନିହାତି କରିପାରିବେ ବଡ଼ ଧରଣର ଇନଭେଷ୍ଟମେଣ୍ଟ ଏବଂ ସଫଳତା ମଧ୍ୟ ଆପଣ ପାଇପାରିବେ ଏବଂ ବିଦେଶରେ ବ୍ୟାପାର କରିବା ପାଇଁ ଦ୍ୱାଦଶ ସ୍ଥାନକୁ ଦେଖନ୍ତୁ ମଙ୍ଗଳ ଯଦି ସପ୍ତମ ସ୍ଥାନରେ ସପ୍ତମାଧିପତି ଦ୍ୱାଦଶ ସ୍ଥାନ ଏବଂ ଲଗ୍ନ ସହିତ ଆପଣଙ୍କର ଦ୍ୱାଦଶାଧିପତିର କିଛି ପ୍ରଭାବ ରହୁଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ ବିଜନେସ୍ ଆପଣ ଫରେନ୍ରେ କଲେ ଆପଣଙ୍କୁ ସଫଳତା ମିଳିବ ଏବଂ କିଛି ସଂଘର୍ଷ କରୁଛନ୍ତି କିଛି ବାଧା ମଧ୍ୟ ହେଉଛି ଆପଣଙ୍କୁ ସେଥିପାଇଁ ବିଶେଷ କରି ହନୁମାନ ଚାଳିଶାକୁ ଆପଣ ପାଠ କରନ୍ତୁ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ହନୁମାନଙ୍କୁ ବିଶେଷ କରି ସାତଟି ମନ୍ଦାର ଫୁଲ ଏବଂ ମହୁ ମଧ୍ୟ ସମର୍ପଣ କରନ୍ତୁ ଆପଣଙ୍କର ପ୍ରତ୍ୟେକ ବାଧା ଦୂରୀଭୂତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣ ଚାହୁଁଛନ୍ତି ବିଦେଶରେ ବ୍ୟାପାର କରିବା ପାଇଁ ଯାହା ବି ଷ୍ଟେପ୍ ନେଉଛନ୍ତି ସଫଳତା ଆପଣଙ୍କୁ ମିଳିବ ଏବଂ ରାଇଟ୍ ହ୍ୟାଣ୍ଡର ତର୍ଜନୀ ଆଙ୍ଗୁଳିରେ ୟେଲୋ ସାପାର ମଧ୍ୟ ପିନ୍ଧନ୍ତୁ ଆପଣଙ୍କର ଉନ୍ନତି ପାଇଁ ଉତ୍ତରୋତ୍ତର ଉନ୍ନତି ପାଇଁ ବହୁତ ଉତ୍ତମ ରହିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ